ବର୍ତ୍ତମାନର ଧାଁ ଦୌଡ଼ ପୂର୍ଣ୍ଣ ଜୀବନର ଜଟିଳତା ଯୋଗୁଁ ଆମ ମନ ଉଦ୍ବେଗ ଓ ଦୁଶ୍ଚିନ୍ତାରେ ଭରି ରହୁଛି। ଏହା ଆମ ମାନସିକ ଶାନ୍ତି ଓ ସୁଖର ବ୍ୟାଘାତ ସାଜୁଛି। ଆମେ କ'ଣ ଅଟୁ ଓ କ'ଣ ହେବାକୁ ଚାହୁଁଛୁ, ଆମେ କିଏ ଏବଂ ଅନ୍ୟମାନେ କ'ଣ ଆମଠୁ ଚାହାନ୍ତି, ଆମର ସ୍ୱପ୍ନ ଓ ତିକ୍ତ ବାସ୍ତବତା ଭିତରେ ଆମେ ବାଣ୍ଟି ହୋଇ ଯାଉଛୁ। ଆମେ ବାହାରେ ଆମ ପାଇଁ ମାନସିକ ଶାନ୍ତି ଓ ସୁଖ ଖୋଜୁଛୁ, କିନ୍ତୁ ଭୁଲି ଯାଉଛୁ ସେସବୁ ଆମ ଭିତରେ ହିଁ ରହିଛି। ତେବେ କଥା ହେଉଛି, ତାକୁ ଖୋଜିବା କେମିତି? ବିଶିଷ୍ଟ ପ୍ରେରଣାଦାୟକ ବକ୍ତା ତଥା ଜୀବନ ପ୍ରଶିକ୍ଷକ ଡକ୍ଟର ହରପ୍ରସନ୍ନ ଦାସଙ୍କ ପୁସ୍ତକ ସମୃଦ୍ଧ ଜୀବନ ହୋଟେଲ ଏକ୍ସଲେନ୍ସିଠାରେ ଅନୁଷ୍ଠିତ ହୋଇଯାଇଅଛି। ଡକ୍ଟର ହରପ୍ରସନ୍ନ ଦାସ ଜଣେ ଜଣାଶୁଣା ଲେଖକ, ଯିଏ ତାଙ୍କ ସ୍କୁଲ ଜୀବନରୁ ସାହିତ୍ୟ ସାଧନାରେ ବୁଡ଼ି ହୋଇ ରହିଛନ୍ତି। ସେ କେବଳ ଅନେକ ପୁସ୍ତକ, ନିବନ୍ଧର ଲେଖକ ନୁହନ୍ତି, ବରଂ ଜଣେ ସମ୍ପାଦକ, ସ୍ତମ୍ଭକାର, ଟିଭି ଏବଂ ରେଡିଓ ଉପସ୍ଥାପକ, ମ୍ୟାନେଜମେଣ୍ଟ ଗୁରୁ, ତାଲିମଦାତା, ମନୋଚିକିତ୍ସକ ଏବଂ ପରାମର୍ଶଦାତା। ଏହି କାର୍ଯ୍ୟକ୍ରମରେ ଡକ୍ଟର ହରପ୍ରସନ୍ନ ଦାସ, କୁଲଦୀପ ଚାନ୍ଦ ଅଗ୍ନିହୋତ୍ରୀ ଓ ରାଜକୁମାର ସୁତାର ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।